ମୁଁ କହିବାକୁ ଚାହେଁ, ଯେଉଁ ଭାଣ୍ଡାମି ଚଲେଇଥିଲେ ପାଣ୍ଡୁ ସରକାର, ତାଙ୍କର ଭାଣ୍ଡାମି ଆଜି ମାତୃଜାତିଙ୍କ ଆଗରେ ଖୋଲା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ଲୋୟର ପିଏମ୍ଜିଏମ୍ରେ ଆମର ମହିଳାମାନେ ଆନ୍ଦୋଳନ କରୁଥିଲେ। ଆଉ କିଛିମାନଙ୍କୁ ସହାୟତା ମିଳିଯାଇଛି ତ ସେମାନେ ଉଠି ଯାଇଛନ୍ତି। ଆଉ କିଛି ରହିଛନ୍ତି, ଯେଉଁମାନେ ବିଜେଡ଼ି କର୍ମୀ ଭାବରେ କାମ କରୁଥିଲେ, ସେମାନେ ଆନ୍ଦୋଳନ କରୁଛନ୍ତି। ତ ସରକାର ଯେଉଁ ରହିଥିଲା, ପୂର୍ବ ସରକାର, ତାହାର ଗାଇଡ଼ଲାଇନ୍ କ'ଣ ଥିଲା ଆଉ ସେ ଗାଇଡ଼ଲାଇନ୍ରେ କେମିତି କ'ଣ ଚାଲୁଥିଲା, ତ ସେ ବିଷୟରେ ଏଠାରେ ଆମେ ଆଲୋଚନା କରିବା। ତ ଗାଇଡ଼ଲାଇନ୍ ତଥ୍ୟ ହିସାବରେ ଦେଖିବା, ଇଏ ଯେଉଁ ଆନ୍ଦୋଳନ କରୁଛନ୍ତି, କେଉଁ ଭିତ୍ତିକରେ ଆନ୍ଦୋଳନ କରୁଛନ୍ତି ଆଉ କାହିଁକି ଆନ୍ଦୋଳନ କରୁଛନ୍ତି। କିଛି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ସେମାନେ ଭେଟିଲା ପରେ ସ୍ୱାଗତ ବି କରିଛନ୍ତି, ଧନ୍ୟବାଦ ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀକି। ଆଉ କିଛି ଯେଉଁ ମେମ୍ବର ରହିଛନ୍ତି ଏସ୍ଏଚ୍ ଜି, ତ ସେମାନେ କ'ଣ ରହିଛି ତାଙ୍କ ଗାଇଡ଼ଲାଇନ୍, ଚାଲନ୍ତୁ ଆମେ ଦେଖିବା। ସରକାରଙ୍କ ନୋଟିସ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଇଏ ଯେଉଁ ବିଧାନସଭାରେ ହଇଚଇ କରୁଛନ୍ତି, ବେକାରରେ ବିଧାନସଭାକୁ ଚଲେଇ ଦେଉନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏ ଯେଉଁ ପୂର୍ବ ସରକାର ଥିଲା, ବିଜେଡ଼ି ସରକାର, ଯାହା ପାଇଁ ମହିଳାମାନେ ଆଜି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ଆଜି ଯାଇ ଭୁଆଁ ବୁଲାଉଛନ୍ତି ଯେ ଆମେ ବିଧାନସଭାରେ ଏମିତି କରିବୁ, ସେମିତି କରିବୁ। ଏଠାରେ ଯାହା ଉଲ୍ଲେଖ କରାହେଇଛି, ଜିପିଏଲ୍ଏଫ୍ ଇସି, ସେମାନଙ୍କର କାର୍ଯ୍ୟକାଳ 2 ବର୍ଷ ପାଇଁ ସଦସ୍ୟ ହୋଇ ରହିପାରିବେ। 2 ବର୍ଷ ପରେ ଏମାନେ ଅବସର ନେବେ, ତାପରେ ଅନ୍ୟ ଜଣଙ୍କୁ ଦାୟିତ୍ୱ ମିଳିବ। ଏହି ନିୟମ 2013ରୁ ଲାଗୁ ହୋଇଥିଲେ ମଧ୍ୟ ଏହାକୁ ଖୁଲମ ଖୋଲା ଉଲ୍ଲଂଘନ କରୁଥିଲା ବିଜେଡ଼ି ସରକାର। ବିଜେଡ଼ି ଦଳର ମହିଳାମାନଙ୍କୁ ଇସି ସଦସ୍ୟ ଭାବେ ନିଯୁକ୍ତି ଦେଉଥିଲେ ଏ ବାରମ୍ବାର, ଏହାକୁ ଚେଞ୍ଜ ବି କରୁନଥିଲେ। ବିଜେଡ଼ି ଦଳ ପାଇଁ ଯିଏ ଚାମଚାଗିରି କରୁଥିଲା, ଭଲ କାମ କରୁଥିଲା, ତାକୁ ଏଥିରେ ଥଇଥାନ କରୁଥିଲେ ଆଉ ପଇସା ବି କାରବାର କରୁଥିଲେ। 2000 ମସିହାରୁ ଥିବା ମାଆମାନଙ୍କୁ ମାସିକ ମାତ୍ର 300 ଟଙ୍କା ଦେଉଥିଲେ, ଯାହା ତା ପରଠୁ 2019ରେ 1000 ଟଙ୍କା କଲେ ଏବଂ 2024ରେ 1500 ଟଙ୍କା ବାଟ ଖର୍ଚ୍ଚ ଭାବରେ ଏହାକୁ ଭଣ୍ଡାଉଥିଲେ। କିନ୍ତୁ ତାଙ୍କୁ ଦରମା କି ପରମାନେଣ୍ଟ ସିଷ୍ଟମ୍ ଏ ସରକାର, ନବୀନ ସରକାର କରୁନଥିଲେ। ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ବଦଳରେ ଗୋଟିଏ ଗୋଟିଏ ଜ୍ୟାକେଟ୍ ବା ବ୍ଲେଜର ଦେଇକିନି ଖୁସି କରାଉଥିଲେ ବା ନଚଉଥିଲେ, ଯାହା ବି କହିପାରନ୍ତି ଆପଣ। ବିଧାନସଭାରେ ଘେରାଉ କରୁଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଗୋଟେ ମା ଜଣକ। ମାତୃଜାତିର ଆଉ ସରକାରଙ୍କର ବର୍ତ୍ତମାନର ଆଜି ଦେଖନ୍ତୁ, ମୋହନ ସରକାର ମାତୃଜାତିଙ୍କ କଥା ବୁଝିଛନ୍ତି ଏବଂ ତାଙ୍କୁ କିଭଳି ସୁରକ୍ଷା ଦେଇଛନ୍ତି, ମା ମାନଙ୍କ କଥା ଶୁଣିଛନ୍ତି, ଆଜି ମା ମାନଙ୍କୁ ବିଜୟୀ କରିଛନ୍ତି। ଯେଉଁ 24 ବର୍ଷର ସରକାର ଯେଉଁ ଅନ୍ୟାୟ କରିଥିଲେ, ତାକୁ ପ୍ରତିହତ କରିକରି ଆଜି ମୋହନ ସରକାର ଆଜି ମାତୃଜାତିକୁ ନ୍ୟାୟ ଦେଇଛନ୍ତି, ଆଜି ମାତୃଜାତିଙ୍କୁ ସୁରକ୍ଷା ଦେଇଛନ୍ତି, ମାତୃଜାତିଙ୍କୁ ଆଜି ଉପରକୁ ଉଠିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ୟାଠୁ ବଡ଼ କଥା କିଛି ନଥାଇପାରେ। ବଡ଼ କଥା ହେଉଛି ଯେ ମା ମାନଙ୍କ ସହିତ ଯେଉଁ ପ୍ରହସନ କରିଥିଲେ, ମିଛୁଆ କରିଥିଲେ, ତାଙ୍କୁ ମିଛ କୁହାଇଥିଲେ, ମିଛ କାମ ବି କରିଥିଲେ, 24 ବର୍ଷକର ପାଣ୍ଡୁ ସରକାର, ଅଥର୍ବ ସରକାର, ଯେଉଁ 24 ବର୍ଷ କାଳ ଏ ରାଜ୍ୟକୁ ଶାସନ କରୁଥିଲେ, ମା ମାନଙ୍କ ସହିତ ଛଳନା କରିଥିଲେ, ଲମ୍ପଟତା କରିଥିଲେ, ହୀନତା କରିଥିଲେ, ଆଜି ତାକୁ ପ୍ରତିହତ କରିଛନ୍ତି ମୋହନ ସରକାର। ମାତୃଜାତିଙ୍କୁ ସଶକ୍ତ କରିଛନ୍ତି, ମା ସୁଭଦ୍ରା ମାନଙ୍କୁ ବାସ୍ତବରେ ସମ୍ମାନ ଦେଇଛନ୍ତି, ତାଙ୍କର କଥା ଶୁଣିଛନ୍ତି। ଆଜି ତାଙ୍କର ଅଭିଯୋଗ ତାଙ୍କୁ ଶୁଣାଣି କରି ତାଙ୍କ ପାଇଁ ନ୍ୟାୟ ପ୍ରଦାନ କରିଛନ୍ତି। ଆଜି ମାତୃଜାତିଙ୍କୁ ସେ ଜୟଯୁକ୍ତ ହେବା ପାଇଁ ପଥ ଦେଖାଇ ଦେଇଛନ୍ତି। ମୁଁ କହିବାକୁ ଚାହେଁ, ଯେଉଁ ଭାଣ୍ଡାମି ଚଲେଇଥିଲେ ପାଣ୍ଡୁ ସରକାର, ତାଙ୍କର ଭାଣ୍ଡାମି ଆଜି ମାତୃଜାତିଙ୍କ